ହ୍ୟାଲୋ, ହାଏ। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ମେଘା ଧାରାବାହିକ ତୋରି ପାଇଁ ତୋ ପାଇଁ। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଚିକି ଗୋଟେ ଝିଅକୁ ନେଇକି ଆସିଛି, ଯାହାର ପରିଚୟ ଦେଇଛି ସେ ସମସ୍ତଙ୍କ ଘର ଆଗରେ କି ଇଏ ହେଉଛି ପ୍ରକୃତ ସିଆ, ରୁହି ସିଆ ନୁହେଁ। ଏଇ କଥା ସତ ଜାଣିବା ପାଇଁ ଘରେ ସମସ୍ତେ ଗୋଟେ ଜାଗାରେ ଓକିଲ ହୋଇ, ଓକିଲ ବା ଜଜ୍ ସାମ୍ନାରେ ରାମ ଓକିଲ ହୋଇ ପ୍ରମାଣିତ କରିବାକୁ ଚାହୁଁଛି କି ପ୍ରକୃତ ସତ କ'ଣ। ତାପରେ ରାମ ସେ ଝିଅକୁ, ରାମ କହୁଛି କି, ସୋନିଆ, ଏକଥା କ'ଣ ସତ କି ତମେ ଆମ ଫ୍ୟାମିଲିର କେଉଁ ମେମ୍ବର ସହ ମିଶି ଗୋଟେ ବଡ଼ ପ୍ଲାନ୍ କରିବାରେ ତମେ ଏବେ ପ୍ଲାନ୍ କରୁଛ? ଏଇ କଥା ରାମ ସୋନିଆକୁ ପଚାରୁଛି। ତାପରେ ସୋନିଆ ସୋନିଆ କହୁଛି, ହଁ। ତାପରେ ରାମ କହୁଛି, ତମେ ଆମକୁ କହିପାରିବ କି ତମେ କାହା ସହିତ ହାତ ମିଳାଇଛ ଆମ ପ୍ଲାନ୍ରେ? ଆମ ଘରେ ଯେଉଁ ପ୍ଲାନ୍ଟା ତମେ କରୁଛ, କାହା ସହିତ ମିଶିକି, ଆଉ ଏ ପ୍ଲାନ୍ଟି କିଏ କରିଥିଲା, ଆମକୁ କହିପାରିବ? ତାପରେ ସୋନିଆ ଧୀରେ ଧୀରେ ରୁହି ଆଡ଼କୁ ଆସୁଛି ଆଉ ରୁହି ବି ତାକୁ ଦେଖିକି ଡରି ଯାଉଛି। ଏମିତି ତା ପାଖକୁ ଆସିକି ରୁହି ଆଡ଼କୁ ହାତ ବଢ଼େଇଲା ପ୍ରଥମେ। ତାପରେ କିଛି ସମୟ ପୂର୍ବରୁ ସେ ଚିକି ଆଡ଼କୁ ହାତ ବଢ଼େଇଲା ସୋନିଆ। ତାପରେ ସୋନିଆ ଚିକି ଆଡ଼କୁ ହାତ ବଢ଼େଇ କହୁଛି କି ଚିକି ହିଁ ମୋତେ କହିଛି ଏ ଘରେ ସବୁ ଯାହା ପ୍ଲାନ୍, ଚିକିର ପ୍ଲାନ୍ ହିଁ ମୁଁ ଏ ଘରେ ସାମିଲ ହେଇଛି। ତାପରେ ଘର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଠିଆ ହେଇଗଲେ। ଚିକିକି ସମସ୍ତେ ଚାହିଁ ରହିଛନ୍ତି। ତାପରେ ଚିକି ମୁଣ୍ଡ ହଲେଇ କାନ୍ଦୁଛି। ତାପରେ ଚିକି କାନ୍ଦିକି ମୁଣ୍ଡ ହଲଉଛି ଏବଂ ରାମ ବି ତା କଥା ଶୁଣି ସେ ବହୁତ ଭାଙ୍ଗି ପଡ଼ୁଛି। ତାପରେ ସୋନିଆ କହୁଛି, ଏଇ ଚିକି ହିଁ ମୋତେ କହିଥିଲା ଆଉ ତା ପ୍ଲାନ୍ରେ ମୋତେ ମିଶେଇଥିଲା କି ଘରକୁ ନକଲି ସିଆ ହେଇକି ଆସିବା ପାଇଁ ଚିକି ହିଁ ମୋତେ କହିଛି। ଏମିତି ସୋନିଆ ସମସ୍ତଙ୍କ ଆଗରେ ଚିକି ନାଁରେ କହୁଛି। ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।